ବନ୍ଦେ ମାତରମ୍ ପିଲାମାନେ ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ଆଜି ଆମେ ପଢ଼ିବା ବାୟୁ ବିଷୟରେ ପଢ଼ିବା ପୂର୍ବରୁ ଆମେ ପଢ଼ିଥିଲେ ଆଜି ପଢ଼ିବା ଆମେ ବାୟୁ ଏକ ମିଶ୍ରଣ ଆଜି ପଢ଼ିବା କ'ଣ ବାୟୁ ଏକ ମିଶ୍ରଣ ତାହେଲେ ବାୟୁ କ'ଣ ଗୋଟେ ବାୟୁ ଏକ ପୁଣି ମିଶ୍ରଣ କ'ଣ ନା ବାୟୁରେ ଅନେକ ପ୍ରକାରର କ'ଣ ଗ୍ୟାସ୍ ସବୁ ଏକାଠି ମିଶିକି ରହିଛି ତା'ହେଲେ ସେ ବାୟୁରେ ସବୁ ଗ୍ୟାସ୍ ସବୁ କ'ଣ କ'ଣ ଅଛି ବାୟୁରେ ଅଛି ଧୂଳିକଣା ଧୂଆଁ ଜଳୀୟ ବାଷ୍ପ ଓ କେତେକ ଗ୍ୟାସ୍ ଏକାଠି ମିଶି ରହିଥିବା କଥା ଆମେ ଆଗରୁ ଜାଣିଛେ ଏହି ଗ୍ୟାସୀୟ ପଦାର୍ଥ ଗୁଡ଼ିକ କ'ଣ ତା ଏବେ ଆମେ ଜାଣିବା ପିଲାମାନେ ଆୟତନ ହିସାବରେ ବାୟୁରେ ଶତକଡ଼ା ଅଠସ୍ତରୀ ଭାଗ ଜବଖର ଯାନ ଆଉ ଏକୋଇଶ ଭାଗ ଅମ୍ଳଜାନ ଓ ସାତ ସୁନ୍ଦରଶମୀ କି ସାତ ଭାଗ ହେଉଛି ଆର୍କନ୍ ଏବଂ ପ୍ରାୟ ସୁନ୍ଦା ଦଶମୀ କି ଶୂନ ତିନି ଭାଗ ଅଙ୍ଗାରକାମ୍ଳ ଓ ଅବଶିଷ୍ଟ ଅନ୍ୟାନ୍ୟ ଗ୍ୟାସ ଆମର ବାୟୁମଣ୍ଡଳରେ ରହିଛି ଦେଖ ଏଇଠି ଗୋଟେ କ'ଣ ଦେଇଛି ଏଇଠି ଗୋଟେ ଚାର୍ଟ ଚାଟ୍ ଦେଇଛି ପୃଥିବୀ କି କ'ଣ ଆମର ସବୁ ପୃଥିବୀକୁ ଆମର ଯେଉଁ ତାର ବାୟୁମଣ୍ଡଳକୁ ପୃଥିବୀର ବାୟୁମଣ୍ଡଳକୁ ଶହେ ଭାଗ କରାଯାଇଛି ସେ ଶହେ ଭାଗ ଭିତରୁ ଅଠସ୍ତରୀ ଭାଗ ହେଉଛି କ'ଣ ଜବଖର୍ଯାନ ଆଉ ଏକୋଇଶ ଭାଗ ହେଉଛି ଅମ୍ଳଜାନ ଆଉ ଶୂନ୍ୟ ଦଶମୀ ସାତ ଭାଗ ହେଉଛି ଆର୍କନ୍ ଶୂନ ଦଶମୀ ଶୂନ ତିନି ଭାଗ ହେଉଛି ଅଙ୍ଗରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍ ରହିଛି ପିଲାମାନେ ଗ୍ରୀଷ୍ମ ପ୍ରଧାନ ଦେଶରେ ବାୟୁ ଆଦ୍ର ଥାଏ ସେଥିରେ ପ୍ରାୟ ଶତକଡ଼ା ତିନି ଭାଗ ଜଳୀୟଷ୍ପ ଥାଏ ଆମ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଆମେ ଜାଣିଛେ ଆମ ଭାରତ ଏକ କ'ଣ ଗ୍ରୀଷ୍ମ ପ୍ରଧାନ ଦେଶ ବାୟୁ ଯେଉଁ ବାୟୁର ଶତକଡ଼ା ଏକୋଇଶ ଭାଗ ବା ପ୍ରାୟ ପାଞ୍ଚ ଭାଗରୁ ଭାଗେ ଅମ୍ଳଜାନ ରହିଛି ଉଦ୍ଭିଦ ପ୍ରାଣୀମାନେ ନିଜ ଅମ୍ଳଜାନ ନ ପାଇଲେ ବଞ୍ଚିପାରିବେ ନାହିଁ ଗଛଲତା ସୂର୍ଯ୍ୟ କିରଣ ନିଜର ସବୁଜ ପତ୍ର ଓ ଅଙ୍ଗାରକାମ୍ଳ ସାହାଯ୍ୟରେ ନିଜର ଖାଦ୍ୟ ପ୍ରସ୍ତୁତି କରନ୍ତି ନାହିଁ ଗଛଲତା କ'ଣ କରନ୍ତି ସୂର୍ଯ୍ୟ କିରଣ ଆଉ ନିଜର ସବୁଜ ପତ୍ର ଅଙ୍ଗାରକାମ୍ଳ ସାହାଯ୍ୟରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ତେଣୁ ନିଆଁ ଜଳିବା ଲାଗି ବାୟୁ ଦରକାର ବାୟୁ ବିନା ଯେପରି ଆମେ ବଞ୍ଚିପାରିବା ନାହିଁ ସେହିପରି ନିଆଁ ଜଳିବା ପାଇଁ ମଧ୍ୟ ବାୟୁ ଏକାନ୍ତ ଆବଶ୍ୟକ ହେଲା ଏଇ ଯେଉଁ ପରୀକ୍ଷା ଗୋଟେ ପରୀକ୍ଷା କର ଦେଖିବା ଗୋଟିଏ ଥାଳିରେ ଆମେ କିଛି ପାଣି ନେବା ଆଉ ତା ଭିତରେ ଗୋଟିଏ ଜଳନ୍ତା ମହମ୍ମତି ରଖିବା ଆଉ ତା ଉପରେ ଗୋଟିଏ କାଚ ଗ୍ଲାସ୍ ଗୋଡ଼ାଇ ଦେବା ବତିଟି ଅଳ୍ପ ସମୟ ଜଳି ଲିଭିଯିବ ତାହେଲେ କ ଚିତ୍ରରେ କ'ଣ ହେଇଛି ଗୋଟିଏ ଥାଳିରେ କିଛି ପାଣି ନେବା ଆଉ ତା ଭିତରେ ଗୋଟିଏ ଜଳନ୍ତା ମହମ୍ମତି ରଖିକି ତା'ପରେ କାଚ ଗ୍ଲାସ୍ଟି ଗୋଡ଼ାଇ ଦେବା ବତିଟି କ'ଣ ହେବ ନା କିଛି ସମୟ ପରେ ଲିଭିଯିବ କାରଣ ଗ୍ଲାସ୍ ଓ ଥାଳିରେ ଥିବା ପାଣି ଗ୍ଲାସ୍ ବାହାରର ବାୟୁକୁ ତା ଭିତରକୁ ପଶିବାକୁ ବାଧା ଦେଲା ଆଉ ଗ୍ଲାସ୍ ଭିତରେ ବାୟୁ ଥିବା ହେତୁ ପ୍ରତିଟି ଅଳ୍ପ ସମୟ ଜଳିଲା କିନ୍ତୁ ବାୟୁ ଚର୍ଯିବାରୁ ମୋହମତୀ ଲିପିଗଲା ତାହେଲେ କ'ଣ ହେଲା ନା ଆମର ଗ୍ଲାସ୍ ଭିତରେ କ'ଣ ଯେତିକି ବାୟୁ ଥିଲା ସେହି ବାୟୁ କ'ଣ କଲା ନା ଜଳିବାକୁ ମୋହମତୀକୁ ଜଳିବାକୁ ସାହାଯ୍ୟ କଲା ଯେତେବେଳେ ବାୟୁଟି ସରିଯାଇଛି ଆଉ ତୋ ଭିତରୁ ପଶିପାରିବନି ନା ବାୟୁ କାହିଁକି ନା କାଚ ଗ୍ଲାସଟି ଘୁଡ଼ି ହୋଇକି ରହିଛି ଆଉ ତେଣୁ ବାୟୁକୁ ପଶିବାକୁ ତାକୁ କାଚ ଗ୍ଲାସଟି ବାଧା ଦେଲା ତେଣୁ ଯେତିକି ବାୟୁ ଥିଲା ସେ ବାୟୁ କ'ଣ ମୋହମତୀକୁ ଜଳିବାକୁ ସାହାଯ୍ୟ କଲା ଆଉ ପରେ କ'ଣ ହେଇଗଲା ମୋହମତୀଟି ଲିଭିଗଲା ଆହୁରି ମଧ୍ୟ ଚୁଲି ଜଳୁଥିବା ବେଳେ ଅଧିକ ଜାଳ ଦେଇ ବାୟୁ ରୁଦ୍ଧ କଲେ ଚୁଲି ଜଳେ ନାହିଁ କାରଣ ନଳି ସାହସରେ চুলি জলে না নাহসে খুরচুরে ফুঁকিল লিভিযুক্ত চুলি জড়ি উঠে জানিত যেত চুলি জলু থাকে যদি অধিকা কাঠ আমি পুরাই দেওয়া তাহলে কোণ হব না চুলি নজলিকি ধূয়া হব কারণ হল কোণ না তা চুলি মধ্যে বায়ু প্রবেশ করে পে না তেমন সে কম এ চুলিটি লিভিযায় ন যেত ফুঙ্কি বায়ু কোণ হব তা ভিতর প্রবেশ করব তাপরে চুলিটি জলি উঠেব ଘର ପୋଡ଼ି ବେଳେ ପବନ ବହିଲେ ଆହୁରି ଅଧିକ ମାତ୍ରାରେ ନିଆଁ ଜଳିବାର ଆମେ ଜାଣୁଛେ ବାୟୁ ଯେତେ ଅଧିକ ହେବ ନିଆଁ ସେତିକି ଅଧିକ ଚଳିବ ବୁଝୁ ହେଲ ଏଠି ଦେଖ ଖବର ଦେଇଛି ଏଠି ଦେଖ ତିନୋଟି ପାତ୍ର ଅଛି କହିଦେଇଛି ଏକା ଆକାରର ତିନୋଟି ବତି ନିଅ ଗୋଟିଏ ଛୋଟ ଓ ଗୋଟିଏ ବଡ଼ କାଛ ଚାର ଆଣ ବତି ତିନୋଟିକୁ ଛଡ଼ା ଛଡ଼ା କରି ଠିଆ କରି ରଖ ସେଗୁଡ଼ିକୁ ଜଳାଅ ପ୍ରଥମ ବତୀଟିକୁ ଖୋଲାରେ ଜଳିବାକୁ ଛାଡ଼ିଦିଅ ଦ୍ୱିତୀୟଟିକୁ ସାନ ଜାର ଦ୍ୱାରା ଓ ତୃତୀୟଟିକୁ ବଡ଼ ଚାର ଦ୍ୱାରା ଘୋଡ଼େଇ ଦିଅ ଲକ୍ଷ୍ୟ କର ପ୍ରଥମେ ସାନ ଜାରରେ ଥିବା ବତ୍ତିଟି ଲିପିଗଲା ଯେଉଁ ଦୁଇଟି ଜଳୁଛି ସେଥିରୁ ଖୋଲା ଥିବା ବତିଟି ଅନ୍ୟଟି ଅପେକ୍ଷା ବେଶ୍ ଜୋରରେ ଜଳୁଛି ଦୁଇଟିର ଶିଖାକୁ ଦେଖ କେଉଁ ସମୟ ପରେ ବଡ଼ ଚାରରେ ଥିବା ବତ୍ତିଟି ମଧ୍ୟ ଲିଭିଯିବ କିନ୍ତୁ ଖୋଲା ଥିବା ମୁହଁତି ପୂର୍ବପରି ଜଳି ଚାଲିଥିବ कारण कला जुन वायु था अम्लजान आवश्यक प्रथमटी प्रचुर अम्लजान पा ग्लास भाइ द्वितीय अल्प अम्लजान पाँच समय पर लिभिगला तृतीय द्वितीय अपेक्षा कला अधिक परिमाण अम्लजान टिके अधिक समय जलला तेबे अम्लजान रे सा तपाईँ अम्लजान जलवारे साहज करे किंतु

ମଝି ଗ୍ଲାସ୍ ଅପେକ୍ଷା ଦ୍ୱିତୀୟ ଗ୍ଲାସ୍ ଅପେକ୍ଷା ତୃତୀୟ ଗ୍ଲାସ୍ ବାୟୁଟି ଗ୍ଲାସ୍ ଭିତରେ ଅଧିକ ପରିମାଣରେ ଥିଲା ତେଣୁ ସେ ଜଳିବାରେ ଆଉ ଟିକେ ସମୟ ଅଧିକ ମୋହମତୀଟି ଜଳିଉଠିଲା କିନ୍ତୁ ପ୍ରଥମ ବତିଟି କ'ଣ ହେଲା ସେ ତାହା କ'ଣ ଥିଲା ଖୋଲା ଥିଲା ତେଣୁ ବାୟୁ ଜଳିବାରେ ମଧ୍ୟ ମହମ୍ବତିକୁ ସାହାଯ୍ୟ କଲା ତେଣୁ ତାହା ଅଧିକ ସମୟ ତାହା ମଧ୍ୟ ଯେମିତି ଜଳିବ କି ରହିଲା ତାହେଲେ ଆମେ ଚାହିଁଲେ ଅମ୍ଳଜାନ ମଧ୍ୟ ରହିଛି ଜଳିବାରେ କ'ଣ ଅମ୍ଳଜାନ ଆବଶ୍ୟକ ପଡ଼ିଥାଏ ଏକା ଆକାରର ଦୁଇ ଭର୍ଦ୍ଦ କାଗଜ ନିଅ ପ୍ରଥମେ ଗୋଟିଏ ଭର୍ଦ୍ଦରେ ନିଆଁ ଲଗାଇ ଜଳାଅ କାଗଜ ଭର୍ଦ୍ଦଟି ଜଳି ପାଉଁଶ ହୋଇଯିବ କେତେ କେତେ ସମୟ ଲାଗିଲା ଦ୍ୱିତୀୟ ଭଦଟିକୁ ହାତ ମୁଠାରେ ମକଜି ଦିଅ ମୁମାଡ଼ି ମୁଡ଼ି ମାଡ଼ିକି ତାକୁ ମକଚିଅ ଓ ସେଥିରେ ନିଆଁ ଲଗ ଏହା ପୋଡ଼ିଯିବାକୁ କେତେ ସମୟ ଲାଗିଲା କାରଣ କ'ଣ ତାହେଲେ ମକଜିଥିବା କାଗଜ ଜଳିବାକୁ ଅଧିକ ସମୟ ନେବ କାରଣ ପ୍ରଥମ କାଗଜ ଭର୍ଦ୍ଦ ଜଳିବା ପାଇଁ ଅଧିକ କ'ଣ ବାୟୁ ପାଇଲା ବୁଝିପାରିଲ ଘ ସିମେଣ୍ଟ ଚଟାଣ ଓସାରିଆ ପଥର ଉପରେ କିଛି ବାଲିଗଦା କର ବାଲି ଉପରେ ଖଣ୍ଡେ ବଡ଼ କାଗଜ ରଖ ଓ କାଗଜର ମଝି ଅନୁସାରେ ଆଉ କିଛି ବାଲି ରଖ କାଗଜରେ ନିଆଁ ଲଗାଅ କ'ଣ ଦେଖୁଛ କାଗଜର ଧାର ସବୁ ଚଳି ପାଉଁଶ ହୋଇଯିବ ଆଉ କାଗଜର ଯେଉଁ ଅଂଶ ବାଲି ଦ୍ୱାରା ଓୋଡ଼ାଇ ହୋଇଛି ସେ ଅଂଶ ଜଳିବ ନାହିଁ କାରଣ ବାଲି ଦ୍ୱାରା ଓଡ଼ାଇ ହୋଇ ରହିଥିବା ଅଂଶ କୌଣସି ବାୟୁ ପାଇଲା ନାହିଁ ତାହେଲେ ଯେଉଁ ଅଂଶଟି ବାଲି ଦ୍ୱାରା ଘୋଡ଼େଇକି ରହିଥିଲା ସେ ଅଂଶଟିକୁ ବାୟୁ ପାଇଲା ନାହିଁ ତେଣୁ ତାହା ଜଳିଲା ନାହିଁ ଛୁଆ ହେଲା ତାହେଲେ ବାୟୁରେ ଥିବା ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂର୍ଣ୍ଣ ପାଣିକି ଦୁଧିଆ ରଙ୍ଗ କରିଦିଏ ଗୋଟେ ପରୀକ୍ଷା କରିବା ତାହେଲେ ବାୟୁରେ ଯେଉଁ ଅଙ୍ଗାରକାମ୍ଳ ଅଛି ଯେଉଁ ଚୂର୍ଣ୍ଣ ପାଣିକି ଯେଉଁ ସ୍ୱଚ୍ଛ ଚୂର୍ଣ୍ଣ ପାଣି କେମିତିଆ କରିଦେଇନା ଦୁଧିଆ ରଙ୍ଗ କରିଦେଇଥାଏ ପରୀକ୍ଷା କରି ଦେଖିବା ଗୋଟିଏ କାଚ ପତ୍ରେ କିଛି ସ୍ୱଚ୍ଛ ପାଣି ନିଅ ଚୂର୍ଣ୍ଣପାଣି ନିଅ ଏହି ପାଣିକି ଏକ ନଳ ଦ୍ୱାରା ଫୁଙ୍କ କିଛି ସମୟ ପରେ ଦେଖିବା ଚୂର୍ଣ୍ଣପାଣି ଦୁଧିଆ ରଙ୍ଗ ଧାରଣ କରୁଛି ତୁମ ନିଶ୍ୱାସରୁ ବାହାରୁଥିବା ଅଙ୍ଗାରକାମ୍ଳ ଯେଉଁକୁ ଏପରି ଘଟିଲା ଏହି ଅଙ୍ଗାରକାମ୍ଳ ମଧ୍ୟ ବାୟୁରେ ମଧ୍ୟ ରହିଛି ବୁଝିପାରିଲ ତାହେଲେ ଆମେ ଚାହିଁଲେ ବାୟୁରେ ଅନେକ ପ୍ରକାର ଗ୍ୟାସ ପଦାର୍ଥ ରହିଛି ଯେପରି ଧୋଳିକଣା ଜଳୀୟ ବାଷ୍ପ ଅଙ୍ଗାରକାମ୍ଳ ଜବକାରଚାନ ଅଙ୍ଗାରକାମ୍ଳ ଅମ୍ଳଚାନ ଏହିସବୁ ଗ୍ୟାସ୍ ବାୟୁ ବାୟୁରେ କ'ଣ ହେଇଛି ମିଶିକି ରହିଛି ପିଲାମାନେ ଆଜିର ପାଠ ଏତିକି ଥାଉ ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟିଏ ଭିଡ଼ିଓରେ ପଢ଼ାହେବ ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ ସେୟାର୍ କରିବ ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ ଚାଲ ଧ୍ୟାନ କରିବା